ଦେଖନ୍ତୁ ଲୋକମାନେ ବହୁତ ହୁଏ ଜାଣିନଥିବା ଯେ ଯେମିତି ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି, ଅତୀତରେ କାହ୍ନୁ ଚରଣ ଲେଙ୍କା ରେଲୱେ ମିନିଷ୍ଟର ଥିଲେ, ଯେମିତି ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଓଡ଼ିଶାର ରେଳ ମାନଚିତ୍ରକୁ ବଦଳେଇବାରେ ସକ୍ଷମ ହୋଇଛନ୍ତି, ଯଦି ପ୍ରଥମ ବ୍ୟକ୍ତି ଭାବରେ ଓଡ଼ିଶାର ରେଳ ମାନଚିତ୍ରକୁ କିଏ ବଦଳେଇଥିଲେ ସିଏ ହଉଛନ୍ତି କାହ୍ନୁ ଚରଣ ଲେଙ୍କା କଂଗ୍ରେସରେ ଥିଲେ। ଅଶ୍ୱିନୀ ବୈଷ୍ଣବ ଯେମିତି ବର୍ତ୍ତମାନ ରାଜ୍ୟସଭା ନିର୍ବାଚିତ ହେଇକି ଯାଇଛନ୍ତି, ସେମିତି ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଥିଲେ ଆପଣଙ୍କର କାହ୍ନୁ ଚରଣ ଲେଙ୍କା। ସେତେବେଳେ ବିଜୁ ପଟ୍ଟନାୟକ ଚାହିଁଥିଲେ, ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇକି ମଧ୍ୟ ଯେ କହିଥିଲେ କାହ୍ନୁ ବାବୁ ହଉଛନ୍ତି ଆମ ଓଡ଼ିଶାର ଗର୍ବ, ତାଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠା ଯାଉ, କିନ୍ତୁ ସେତେବେଳେ ଜନତା ଦଳର ସଦସ୍ୟମାନେ ତାଙ୍କୁ ପଠାଇ ନଥିଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦେଖି ନଥିଲେ ଏବଂ ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ହରେଇ ଦିଆଯାଇଥିଲା, ସିଏ ଆଉ ମାନେ ଲଢି ନଥିଲେ, ମାନେ ତାପରେ ତାଙ୍କ ମନ୍ତ୍ରୀ ପଦ ପଳେଇଯାଇଥିଲା। ଏଠି ଯୋଉ ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ପଠାଗଲା, ଏଇଟା ସେଇ ମାନେ ସେଇଟା ଯେତିକି ସତ୍ୟ, ସତ୍ୟ ଅସତ୍ୟ ବୋଲି ଆମେ କହିବାନି, ସିଏ ଆଂଶିକ ସତ୍ୟ। ପ୍ରକୃତ ତଥ୍ୟ ହଉଛି ଏଇଆ ଯେ ବିଜୁ ଜନତା ଦଳ ପାଖରେ ତିନି ଜଣ ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ଆପଣଙ୍କର ଯଦି ତ ମାନେ ସେମିତି କିଛି ଅସୁବିଧା ନଥିଲା, କିନ୍ତୁ ସୁବିଧା ସମ୍ପୂର୍ଣ୍ଣ ନଥିଲା, କାରଣ ତିନି ଜଣ ସଦସ୍ୟଙ୍କୁ ନିର୍ବାଚିତ କରିବାକୁ ହେଲେ 111 ଭୋଟ ଦରକାର, ବିଜୁ ଜନତା ଦଳ ପାଖରେ ଥିଲା 107 ଭୋଟ, ଆଉ ଯୋଉ ମାନେ 4 ଭୋଟ ଯୋଗାଡ଼ ସେମାନେ କୋଉଠୁ କରିଥାନ୍ତେ, ଗୋଟିଏ ଭୋଟ ଯୋଗାଡ଼ ହେଇଥାନ୍ତା ନକନନ୍ଦ ମୁଦୁଲିଙ୍କ ପାଖରୁ, ତ ଆଉ ଯୋଉ 3 ଭୋଟର ଅଭାବ ପଡୁଥିଲା, ଯଦି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ସେକେଣ୍ଡ ପ୍ରିଫରେନ୍ସ ଭୋଟ ହେଇଥାନ୍ତା, ଅର୍ଥାତ୍ ପ୍ରଥମେ ଜଣେ ଭୋଟ ଦେଲା ପରେ ଆଉ ଗୋଟେ ଭୋଟ ଦେଇଥାଏ, ସେ ଭୋଟର ଭ୍ୟାଲୁ ପ୍ରଥମ ଭୋଟ ଠାରୁ ଢେର କମ୍, ଏବଂ ସବୁଯାକ ମିଶେଇଲା ବେଳକୁ 35 ଖଣ୍ଡ ଭୋଟ ହଉଥିଲା, 35 ଭୋଟ ହେଇନଥାନ୍ତା। ଯଦି ସେଠି ଆପଣଙ୍କର ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଥାନ୍ତା ଏବଂ ବିରୋଧୀମାନେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା କରେଇଥାନ୍ତେ, ତାହେଲେ ସେଠି ଆପଣଙ୍କର ବିଜୁ ଜନତା ଦଳ ଗୋଟେ ଏମ୍ବାରାସିଂ ସିଚୁଏସନ୍ ହେଇଥାନ୍ତା। ତ ଏ ପରିସ୍ଥିତିକୁ ଏଡେଇବା ପାଇଁ ବିଜୁ ଜନତା ଦଳ 2 କ୍ୟାଣ୍ଡିଡେଟ୍ ଦେଇଥିଲା, ତୃତୀୟ କ୍ୟାଣ୍ଡିଡେଟ୍ ଦେଇନଥିଲା। ଏବଂ ଆଉ ଗୋଟେ କଥା ହଉଛି ଯାହା ସାମ୍ନାକୁ ଆସେ, ସେଇଟା ହଉଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ବୋଧ ହୁଏ ବିଜୁ ଜନତା ଦଳର ସମର୍ଥନ ଲୋଡ଼ା ଯାଇଥିବ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ପଠେଇବା ପାଇଁ, ଏଇଥିପାଇଁ ଯେ ଅଶ୍ୱିନୀ ବୈଷ୍ଣବଙ୍କର କାର୍ଯ୍ୟକାଳ 2 ଏପ୍ରିଲ ମାସରେ ସରୁଛି, ଆମର ଇଲେକ୍ସନ ହଉଛି ଏପ୍ରିଲ ଲାଷ୍ଟ, ମେରେ ଯାଇକିରି ଫଳାଫଳ ଆସିବ, ଏବଂ ଆ ଭିତରେ ଯଦି ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଇକିରି ନ ଯାଇଥାନ୍ତେ, ତାଙ୍କୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡିଥାନ୍ତା। ଅତଏବ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ସମର୍ଥନ ଦେଲା, ଆଲୋଚନାର ବିଷୟବସ୍ତୁ ହଉଛି ଇଏ ଭଲ ପାଇକିରି ସମର୍ଥନ ଦେଇଛନ୍ତି ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ନା କିଛି ରାଜନୈତିକ ବାଧ୍ୟବାଧକତା ରହିଛି, ନା କିଛି ପରିସ୍ଥିତି ତାଙ୍କର ଅନୁକୂଳ ନଥିଲା। ତ ଏସବୁ ଆଲୋଚନାର ଅପେକ୍ଷା ରଖୁଛି, କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ବିଜୁ ଜନତା ଦଳ ସେତିକି କମ୍ଫର୍ଟେବୁଲ ପୋଜିସନରେ ନଥିଲା ତୃତୀୟ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ, ଏବଂ ବୋଧ ହୁଏ କୌଣସି ନା କୌଣସି ପ୍ରକାର ମାନେ ଆପଣଙ୍କର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ଉପରେ ଗୋଟେ ଚାପ ସୃଷ୍ଟି କରୁଥିଲେ ଯେ ତାଙ୍କର କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ, ଯେମିତି ଗତ ଥରକ ଯୋଉ ଚାପ ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ଏ ସମସ୍ତ ବିଜୁ ଜନତା ଦଳ ତାର କ୍ଲାରିଫିକେସନ ଦେଇସାରିଲାଣି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଦେଇଛନ୍ତି ବୋଲି, ତାକୁ ଲୋକ କେତେ ଗ୍ରହଣ କରିବେ ନ କରିବେ ଲୋକଙ୍କ ଉପରେ ନିର୍ଭର କରୁଛି, ଏବଂ ଅନ୍ୟ ରାଜନୈତିକ ଦଳ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆଗରେ ତାର ଗୋଟେ ମାନେ ମତ ରଖିବା ଦରକାର, କୋଉ ପରିସ୍ଥିତିରେ ବା ମାନେ କିଭଳି ଭାବରେ ସେମାନେ ଏମିତି ଗୋଟେ ମିରାକଲ ଦେଖେଇ ପାରୁଛନ୍ତି, ସଂଖ୍ୟା ନାହିଁ ପାଖରେ, 22 ଆସନ ମାତ୍ର ରହିଛି, ତ ସେମାନେ କହୁଛନ୍ତି ଯେ ବିଜେଡିର ସେମାନେ ଭୀଷଣ ପ୍ରତିଦ୍ୱନ୍ଦ୍ୱୀ, ତ ସେ ବିଜେଡିର ମାନେ ବାରମ୍ବାର ସମର୍ଥନ ସେମାନେ କିଭଳି ପାଉଛନ୍ତି, ଏବଂ ଆମେ ଅତୀତରେ ଦେଖିଥିଲେ ଯେ ଯୋଉ ଆପଣଙ୍କର ବିଜେଡି ବିଜେପିର ସମ୍ପର୍କ ନେଇକି ଆପଣଙ୍କର ଅଧିକାଂଶ ଲୋକ ସନ୍ଦେହ ପ୍ରକଟ କରୁଥିଲେ, ବର୍ତ୍ତମାନ ଲୋକ ପୁଣି ଥରେ ସନ୍ଦେହ କରିବା ମାନେ ଆରମ୍ଭ କରିଛନ୍ତି ବିଜେଡି ବିଜେପିର ସମ୍ପର୍କକୁ। ତ ଆଜିକା ଡେଟ୍ରେ ଯେ ବିଜେଡିକୁ ବର୍ତ୍ତମାନ ବିଜେପିକୁ ବର୍ତ୍ତମାନ କ୍ଲିୟର କରିବାକୁ ପଡିବ ଯେ ଏଇ ଯେ ସମର୍ଥନ ସେମାନେ ହାସଲ କଲେ, ସେମାନେ ତାଙ୍କ ପ୍ରତି ବିଜେପିର ବିଜେଡିର ଭଲ ପାଇବା ବଢିଯାଇଛି, ନା ବିଜେଡିର କିଛି ଗୋଟେ କମ୍ପଲସନ ରହିଛି, ରାଜନୈତିକ ବାଧ୍ୟବାଧକତା ରହିଛି ସେମାନେ ସମର୍ଥନ କରୁଛନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।